ମହିଳାଙ୍କ ପାଇଁ ଅସୁରକ୍ଷିତ ଓଡ଼ିଶା। ପ୍ରତି 24 ଘଣ୍ଟାରେ 8 ମହିଳା ହେଉଛନ୍ତି ଦୁଷ୍କର୍ମର ଶିକାର। ବିଧାନସଭା ତଥ୍ୟ ବଢ଼ାଇଲା ଚିନ୍ତା। ଗୋଟିଏ ବର୍ଷରେ ରାଜ୍ୟରେ 2984 ମହିଳାଙ୍କୁ ଦୁଷ୍କର୍ମ। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏହି ଉତ୍ତର ଚିନ୍ତାଜନକ। 2020ରେ ଓଡ଼ିଶାରେ ମୋଟ 2984 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। 2016ରେ ରାଜ୍ୟରେ ଦୁଷ୍କର୍ମର ସଂଖ୍ୟା ଥିଲା 2144। 2017ରେ ଏହି ସଂଖ୍ୟା ପହଞ୍ଚିଥିଲା 2221। 2018ରେ 2502 ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। 2016ରୁ 2020 ମଧ୍ୟରେ ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା ପ୍ରାୟ 40% ହାରରେ ବଢ଼ିଛି, ଯାହାକୁ ନେଇ ସରକାରକୁ ଘେରିଛି ବିରୋଧୀ। ଆଜି ବିଧାନସଭାରେ ଯାହା ପ୍ରଶ୍ନର ଉତ୍ତରରେ ଆସିଛି ସେଥିରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 100% ଡବଲ ହୋଇଯାଇଛି, ଅର୍ଥାତ୍ ଆପଣଙ୍କର ଧର୍ଷଣ ବଢ଼ିଛି, ଦୁର୍ନୀତି ବଢ଼ିଛି ଏବଂ ଆପଣଙ୍କର ଚୋରି, ରାଜହାନି, ହତ୍ୟା, ଆପଣଙ୍କର ଥାନାରେ କଙ୍କାଳ ମିଳୁଛି, କଟା ମୁଣ୍ଡ ଗଡ଼ୁଛି, ବିଚ୍ ବଜାର ଉପରେ ନୟାପଲ୍ଲୀରେ ଆପଣଙ୍କର ହତ୍ୟା କରାହେଉଛି, ହାଣି ଦିଆହେଉଛି ଭୁଜାଲିରେ। ଇଏ ପ୍ରକାର ଯଦି ଆମେ ଦେଖିବା, ଆପଣଙ୍କର ଜଣେ ମର୍ଣ୍ଣିଂ ୱାକ୍ ବି ଯାଇପାରୁନାହିଁ, ତାକୁ ବି ତା'ର ଚୋରି ହୋଇଯାଉଛି। ଯିଏ ଫୁଲ ଆଣିବା ପାଇଁ ଗଲା ତା ବେକରୁ ସୁନାହାର ଚୋରି ହୋଇଗଲା। ସମ୍ପୂର୍ଣ୍ଣ ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଆଉ ହୋମ୍ ବିଭାଗ ବା ପୁଲିସ ବିଭାଗ ନାହିଁ ଏବଂ ଏହିଭଳି ଭାବରେ ଆଜି 2984 ରେପ୍ କେସ୍ ହେଇଛି, ହାରାହାରି ଦିନକୁ 7। ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ପୁରାପୁରି ବିଫଲ। ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିକି ସେମାନେ କଥା କହୁଛନ୍ତି। ହଁ, ଠିକ୍ ଅଛି। ଆହୁରି ଚିନ୍ତା ବଢ଼ାଉଛି ରାଜ୍ୟରେ ନାବାଳିକାଙ୍କ ଉପରେ ହେଉଥିବା ଦୁଷ୍କର୍ମ। ମୋଟ ସଂଖ୍ୟାର ପ୍ରାୟ 50% ହେଉଛନ୍ତି ନାବାଳିକା। ସେପଟେ ରାଜ୍ୟରେ ଦଣ୍ଡବିଧାନ ହାର ବି ଜାତୀୟ ହାର ତୁଳନାରେ ବହୁତ କମ୍। ମହିଳା ନିର୍ଯାତନା କ୍ଷେତ୍ରରେ ଦଣ୍ଡବିଧାନ ହାର ମାତ୍ର 10%। ସେହିଭଳି ଶିଶୁ ନିର୍ଯାତନାରେ ଏହି ହାର ହେଉଛି ମାତ୍ର 17.6%। କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାତିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।